କବିତାର ଶୀର୍ଷକ ମା ପ୍ରତି ପ୍ରାଣ ଛୁଇଁ ପ୍ରତି ପ୍ରାଣ ଛୁଇଁ ପ୍ରାଣୁତି ରାଣୀ ମା ବନ୍ଦନା ଗାଏ ପ୍ରତି ପ୍ରଭାତରେ ପ୍ରତି ପ୍ରଭାତରେ ଓହାକାର ଧ୍ୱନି ମା କାନ ବୋହି ନିଏ ଏମାଟିର ସ୍ୱର ଏମାଟିର ସ୍ୱର ଦୁଃଖ ଲାଗି ଦିଏ ଶତ୍ରୁର ସିଂହାସନ ଏମାଟି ରେଣୁରୁ ଏମାଟି ରେଣୁରୁ ବାରି ହୋଇ ପଡ଼େ ଏହାତିର ସ୍ୱାଭିମାନ ସ୍ୱାଭିମାନ ସିନା ସମ୍ପଦ ବାମ କାଠୁ ଅଛି କେବଳ ସ୍ୱାଭିମାନ ସିନା ସମ୍ପଦ ବାମ କାଠୁ ଅଛି କେବଳ ସ୍ୱାଭିମାନ ବଳେ ଆମେ ରଙ୍ଗି ଯିବା ସ୍ୱାଭିମାନ ବଳେ ଆମେ ରଙ୍ଗି ଯିବା ଆସୁ ପଥେ ଯେତେ ଝଡ଼ ଭେଦି ଯିବା ଆମେ ଦୁନିଆର ଭିଡ଼ ଭେଦି ଯିବା ଆମେ ଦୁନିଆର ଭିଡ଼ ସ୍ୱାଭିମାନ ଥିଲେ ପାସେ ସ୍ୱାଭିମାନୀ ସିନା ସ୍ୱାଭିମାନୀ ସିନା ପାଏ ସଫଳତା ଯାତନା ଭିତରେ ହସେ ଇମାଟିର ନଦୀ ବକ୍ଷରେ ବହେ ଇମାଟିର ନଦୀ ବକ୍ଷରେ ବହେ ସର ଜଳ ଧାରା ସେ ଜଳକୁ ପିଇ ଏଠି ସଦା ହୋଇଥାଏ ଦିଗହର ଦୀପ ଭଳି ଜଳି ଦୀପ ଭଳି ଜଳି ତ୍ୟାଗର ନିଆରେ ଇମାଟିର ଝିଅ ବହୁ ଇମାଟିର ଝିଅ ବହୁ ମିଠା କଥା କହି ମିଠା କଥା କହି ଶତ୍ରୁକୁ ଜିତେ ଅଥରୁ ଝରାଇ ମୁହୁ ଇମାଟିର ତରବାରି ଧାରେ ଅରିକୁ ଆହ୍ୱାନ ଦିଏ ଇମାଟିର ପୁଅ ତରବାରି ଧାରେ ଅରିକୁ ଆହ୍ୱାନ ଦିଏ ତରବାରି ଥରେ ଉନ୍ନତ ହେଲେ ତରବାରି ଥରେ ଉନ୍ନତ ହେଲେ ଅରି କାହିଁ ଲୁଚିଯାଏ ତରବାରି ଥରେ ଉନ୍ନତ ହେଲେ ଅରି କାହିଁ ଲୁଚିଯାଏ ଶପଥ କରିବା ଏକାକାର ହୋଇ ଶପଥ କରିବା ଏକାକାର ହୋଇ ଆସ ମା ପାଦ ଛୁଇଁ ମାର ମହତ ରଖିବା ଆମେରେ ଜୀବନକୁ ବଳି ଦେଇ ମା ପାଦ ଛୁଇଁ ରଖିବା ଆମେରେ ଜୀବନକୁ ବଳି ଦେଇ ମା ଶିର ଯେବେ ଉନ୍ନତ ହୁଏ ସୌରଭ ଆସେ ଫେରି ମା ଶିର ଯେବେ ଉନ୍ନତ ହୁଏ ସୌରଭ ଆସେ ଫେରି ମାର ଆଶିଷ ଥିଲେ ଆମ ସାଥି ମାର ଆଶିଷ ଥିଲେ ଆମ ସାଥି ବାଟ ଭାଙ୍ଗି ଯାଏ ଏ ଜାତିର ଟେକ ରଖିବାରେ ଆସ ସଭିଏ ମିଳିତ ହୋଇ ଆମ ଚଲା ପଥେ ନିଶ୍ଚେ ସାହା ହେବେ ଆମ ଚଲା ପଥେ ନିଶ୍ଚେ ସାହା ହେବେ ଆମରି ଜଗତ ସାହି ଆମରି ଜଗତ ସାହି ଧନ୍ୟବାଦ।